ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କଣ? ଘନଶ୍ୟାମ ମେହେର। ବାଃ ବଢିଆ ଆଉ। ଘନଶ୍ୟାମ କାଳିଆ ନା ଜଗନ୍ନାଥଙ୍କ ନା ଘନଶ୍ୟାମ ଆଚ୍ଛା ଶ୍ୟାମ ଭାଇ ନା କଣ ସବୁ କାମ ଧନ୍ଦା ଚାଲିଛି? କାମ ସବୁ ସମ୍ପୂର୍ଣ୍ଣ ଡିଜାଇନ। ସବୁ ଡିଜାଇନ। ତାହେଲେ କଳାକାର ଆପଣ। ବଢିଆ କଥା ଆଉ। ଆପଣଙ୍କର ଅଞ୍ଚଳର ସମସ୍ୟା କଣ ଅଛି ମୁଖ୍ୟ? ମୁଖ୍ୟତଃ ସବୁ ଠିକ ଅଛି ସାର୍। ସବୁ ଠିକ ଅଛି ମୋଟାମୋଟି ଠିକ ଅଛି ସମସ୍ୟା। ଠିକ ଅଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କଣ ଆଜ୍ଞା? ଆଜ୍ଞା ଆମରି 12-14 ଖଣ୍ଡ ଗାଁରେ ଆଜ୍ଞା ବହୁତ ସୁବିଧାରେ ଆମେ ଅଛୁ। ଡାକ୍ତରଖାନା ନାଇଁନ ନାଇଁ ଥିଲା ବାକିଟା ଡାକ୍ତର ମାନେ ଆଉଛନ୍ତି ଡୁପ୍ଲିକେଟ୍ ଡାକ୍ତର ଅରିଜିନାଲ ଡାକ୍ତର ରହୁଛି। ନାଇଁ ଆମର ଆଜ୍ଞା ଯାହା ବି ଖେଦା ପାଲି ଯାଉ ପୁର୍ଲା ଯାଉ ସମ୍ବଲପୁର ଯାଉ ଇଟା ହଉଛି ମାନେ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ। ଆଜ୍ଞା ବହୁତ ବିପଦରେ ଅଛୁ ଆମେ ଆଜ୍ଞା ଯାହା ଡାକ୍ତର ଡୁପ୍ଲିକେଟ୍ ଡାକ୍ତର ହଉ ଏ କଥା ପ୍ରଶାସନରେ ମାଗଣା ପକେଇବ। ଆଜ୍ଞା ଔଷଧ ଦେଇଗଲେ ଯେ ବହୁତ ଆମେ ସୁବିଧା ଦେଇଦେଉଛନ୍। ଭାଇନା କଣ କାମ ଧନ୍ଦା ଚାଲିଛି? କାମ ଧନ୍ଦା ମୁଁ କଲେଜରେ କାମ କରେ ଆଉ ଏବେ ଆପଣ କୃଷ ଭିତରେ। ହଁ ଏଠି କଣ କଂସ ରୋଲ କରନ୍ତି? ଆଜ୍ଞା। ଏଇ କଂସ ଡାଇଲଗ ଟିକେ ଶୁଣିବା। ମହାମନ୍ତ୍ରୀ କୋଟି କୋଟି କରି ଷଡ଼ପତ୍ରକୁ କରିଲି ନିଧନ ଏଇଟା ଏକ ଜାଣି କିନ୍ତୁ ଅଷ୍ଟମ ଗର୍ଭର ସନ୍ତାନ ଉଦ୍ଦେଶ୍ୟ ନେଇଗଲା କୌଶଳ ନିଶ୍ଚୟ ହତ୍ୟା କରିଲେ ସେଇ ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣ ବଳରାମକୁ ଭଗା ଭଗା ତୃଣ ଧେନୁକ ସମସ୍ତଙ୍କୁ ପଠାଇଥିଲି ଗୋପପୁର ମୂର୍ତ୍ତି କିନ୍ତୁ କୋଟି କୋଟି କରି ହତ୍ୟା କରିଦେଲା ସେଇ ପାନ୍ତଙ୍କର ଭୟ କୃଷ୍ଣ ବଳରାମ କିନ୍ତୁ ବୃଦ୍ଧ ମନ୍ତ୍ରୀ ଜାଣିପାରିଲା ନାହିଁ ଏ କଂସର ଛଳନା ମହାମନ୍ତ୍ରୀ କିନ୍ତୁ ରେଡ଼ିଓ ଚିଠି ଖାଉ ନିଶ୍ଚୟ ଘେନି ଆସିବ କଳେ ବଳେ ଛଳେ କୁଶ ବଳରାମ କିନ୍ତୁ କୋଟି କୋଟି କରି କରିବି ହତ୍ୟା ଆଜ୍ଞା ପିଓର କଂସ ଆପଣ। ହରିଣେ ଲହରି ଏବେନି ନୟନ ସତେ ପରା ଏବେନି ନୟନ ସତେ ପରା ହରିণে লহরি এবেনি নয়ন সতে পরা অন্ধনে তব চোখিবাকু সতে পরা এবেনি নয়ন সতে পরা ଯେଉଁ ଲଙ୍କାଧିପତିଙ୍କର ନିଷ୍ପାତରେ ଧରିଛେ ବିଶ୍ୱଦାତି ଦାବାନଳ ଯାହାର ଅଟହାସ୍ୟ ଶୁଣିଲା ମାତ୍ରକେ ସେଠି ସବୁ କୋଟି ଦେବତା ମଞ୍ଚାଲନ୍ତି ପାଦ ଅନିଶ୍ଚର ଧୌତ କରି ଆଭୂଷଣ ଯାଏ ଆବର୍ତ୍ତ ସମ୍ବର୍ତ୍ତ ଗୌର ପୁଷ୍କର ତାରି ମେଘ ତାରି ଆଦେଶରେ କରନ୍ତି ଆସ ଜାତ ସେହି ଲଙ୍କାଧିପତି ମହାରାଜ ପ୍ରସାରଣଙ୍କର ଚେନ୍ଦୁପତି ମହାନ୍ତି ଦ୍ୱାର ଦେବେ ପ୍ରହରୀ ଯାହାର ସଚିପତି ଘରେ ପୁଣି ବାରଟ ଚାମର সেই লঙ্কাধিপতিଙ୍କୁ ସରି ପୁଣି ଦେଉଇଲା ସାର୍ ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା ନା କଣ ଏଇ ବାଜାର? ଆଜ୍ଞା ନା ବଜା ହଉଛି ଘଣ୍ଟ ବାଦ୍ୟ ଆପଣ ଦେଖିବେ ଯେ ଯେତେବେଳେ ଭଗବାନଙ୍କୁ ପୂଜା କରାଯାଏ ଦେବଙ୍କୁ ପୂଜା କରାଯାଏ ମନ୍ଦିରରେ ଘଣ୍ଟ ବାଜେ ଘଣ୍ଟ ବାଜା ଘଣ୍ଟ ବାଜେ ତାହେଲେ ଦୁଲଦୁଲି ଟିକେ ଘଣ୍ଟ ଟିକେ ହବ। हाँ हो ଶୁଣିବା? हाँ बिल्कुल हो सर ହଉ ମାଲିକ ଦୁଲି କେହି ଦିଅ। चलो ଜୟ ବା ସମଲେଇ କି ଜୟ ଜଗନ୍ନାଥ। ନା କଣ ମା? ଯାଜ୍ଞସେନୀ ପଟେଲ। ଜଗେଶ୍ରୀ। ହଉ ଆମେ ବର୍ତ୍ତମାନ ମହିଳା ସଂକୀର୍ତ୍ତନ ଅନୁକୂଳ କରିବା। କାଲିଆ କାଲିଆ ବୋଲି ଯାଉ ଏ ଜୀବନ ଚାଲି କାଲିଆ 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 ବୋଲି ଯାଉ ଏ ଜୀବନ ଚାଲି
কে কিনিব কিন হে ভাই বসি অছি হরি নাম মিঠাই কে কিনিব কিন হে ভাই বসি অছি হরি নাম মিঠাই কে কিনিব কিন হে ভাই বসি অছি হরি নাম মিঠাই কে কিনিব কিন হে ভাই বসি অছি হরি নাম মিঠাই কে কিনিব কিন হে ভাই গঙ্গা পন্ন করে কিছু ন লাগয় গঙ্গা পন্ন করে কিছু ন লাগয় ঘন্টা সর্ব করে কিছু ন লাগয় গঙ্গা পন্ন করে কিছু ন লাগয় অমূল্যরে বিক্রি হেউ অছয়ে কে কিনিব কিন হে ভাই বসি অছি হরি নাম মিঠাই কে কিনিব কিন হে ভাই ଜଣେ ହେଲ୍ଥ ଏକ୍ସପର୍ଟ ହିସାବରେ ମୁଁ କହିବି ଜଙ୍କ ଫୁଡ